ଥଣ୍ଡା ହେଇଗଲାଣି ଦେଖନ୍ତୁ, କାକର ଜବର ବହୁତ ଜଙ୍ଗଲ ଜାଗା ତାଙ୍କର। ଆଉ ଦେଖୁଥିଲୁ ଗୋଟେ ବନ୍ଧ, ସକାଳେ ମୋ ବନ୍ଧ ଆଡ଼େ ମୁଁ ଭାଇନା ଆମର ପଳେଇ ଆସିଛୁ। ଦେଖନ୍ତୁ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ମୁଁ ଖୋଲିକି ରଖିଛି, ଝାଡ଼ା ପଳେଇ ଆସିଛି। ଏଇଟା ବ୍ରସ୍, ଦେଖ ମୋ ବ୍ରସ୍, ଏଇଟା ଘରେ ମୁଁ ବ୍ରସ୍ କରୁଥିଲି, ଆଉ ଏଇଟା ଦାନ୍ତ କାଠି ବ୍ୟବହାର ଏଠି କରୁଛି ବର୍ତ୍ତମାନ। ଦାନ୍ତ କାଠି ବହୁତ ଭଲ ଜିନିଷ, ଆଉ ବ୍ରସ୍ ଅପେକ୍ଷା ଦାନ୍ତ ଇଏ ଭଲ ସଫା ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଣ୍ଡ, ଏ ମୁଣ୍ଡଟିକୁ ମୁଁ ବର୍ତ୍ତମାନ ଯିବି ଜଙ୍ଗଲ ଏରିଆ। ଏଠି ଦେଖନ୍ତୁ ପାହାଡ଼ ଦେଖାଯାଉଛି, ଆପଣ ଜାଣିପାରୁଥିବେ ଜାଗା ଦେଖିକିନା। ଦେଖନ୍ତୁ ଏଇଟା ପାହାଡ଼ ଦିଶୁଛି, ପାହାଡ଼ିଆ ଜଙ୍ଗଲ ଜାଗା। ସକାଳେ ବହୁତ କାକର ବହୁତ ପଡ଼ୁଛି ବର୍ତ୍ତମାନ, ଦେଖନ୍ତୁ ସୂର୍ଯ୍ୟ ଆସିଲେନି। ଆଉ ଚାରିକରେ ପାହାଡ଼, ଏପଟେ ବି ପାହାଡ଼ ଦେଖନ୍ତୁ, ତାର ପାଖରେ ପାହାଡ଼, କପିଳାସ ପାହାଡ଼, ଏଟା କପିଳାସ ଏରିଆର ବିରାଡ଼ିଆ କାଇମାଟି ଏରିଆ। ବର୍ତ୍ତମାନ ବ୍ୟାକ୍ଗ୍ରାଉଣ୍ଡ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ପଚାଶ ନା ସବୁ ଆଗ ନା 50 ଟଙ୍କା ନା ସବୁ ତ 100 ନା କେତେ କହୁଥିଲ? ବର୍ତ୍ତମାନ ଦେଖନ୍ତୁ ଆଉ ମାନିଘର କାହା କୋଉଭଳିଆ ଗଛ ପତ୍ର ଅଛି, ପୁରା ବ୍ୟାକ୍ଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପୁରା ନଟିକୁ ଜଙ୍ଗଲ ହେଇଛି, ଏଇଟା ଆମର ପିଲି ପିଲି ସେପଟେ ମାନେ ବହୁତ ଗଛ ପତ୍ର ଅଛି। ବର୍ତ୍ତମାନ ନାନୀ ଘରଠୁ ଆଉ ଯାଉଛି ଘରଠି 8 କିଲୋମିଟର ରାସ୍ତା, ଦେଖନ୍ତୁ ଏଇ ରାସ୍ତା ଗୁଡ଼ାକ। ନାନୀ ଘରଠୁ ଆଜି ରୁହାରୁହି କଲୁ, ଯାଉଛି ଶ୍ୱଶୁର ଘରଠି। ଆଉ ଆମର କ'ଣ କ'ଣ ସବୁ କରିବି ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ, ଆପଣ ଦେଖିବେ ଦେଖନ୍ତୁ। ଆଉ ଏଇଠି ବୁଢ଼ୀ ମା ତାଙ୍କର ଚାଲ ଗୋଡ଼େଇ ବି ଖାଇଛନ୍ତି। ଆଉ ଆମର ଭଣଜା, ମୋ ବଡ଼ ଭଣଜା, ଆଉ ଆମ ଆମ ବାବୁ ଦୁଇଟା ଛୁଆ ଦୁଇଟା ଗାଈ ଚାଲ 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 ହଁ ହଁ ତମେ ଚାଲ, ମୋ ଭଣଜା ବାଇକ୍ରେ ଛୁଆମାନଙ୍କୁ ବୁଲାଉଛନ୍ତି, ଆମ ଛୁଆ ଦୁଇଟାକୁ। ଆଉ ସେଥିରୁ ଓଡ଼ି ଯାଉଛି ବର୍ତ୍ତମାନ, ଏଠୁ ଗୁରୁମା ତାଙ୍କର ସାଲ ଘୁରେଇ ବୁଲୁଛନ୍ତି। ଆଜି ବ୍ଲଗିଂ ସବୁ ଆପଣମାନଙ୍କୁ ଦେଖେଇବି, ଯଦି ନ ଦେଖେଇବି ଆପଣମାନେ ମୋତେ କିଛି କହିବେନି। ଚାଲ ଆଉ ଦେଖ ବର୍ତ୍ତମାନେ ଆମର ଏ ସିନ୍ ଜାଗା ଦେଖ କେମିତି ଲାଗୁଛି, ଆମର ଖାଲି ବୁଲାବୁଲି ସିନ୍ ଦେବ, ଏ ଗଛ ବ୍ୟାକ୍ଗ୍ରାଉଣ୍ଡ ଆପଣଙ୍କୁ ଦେଖଉଛି। ଭଲ ଲାଗିଲେ କମେଣ୍ଟ କରିବେ, ରଖୁଛି, ଜୟ ଜଗନ୍ନାଥ। ଆଉ ନୂଆବର୍ଷର ହାପି ହାପି ନିୟର ମୁଁ ଜଣେଇବି। ବର୍ତ୍ତମାନ ଯେଉଁ ଜାଗାରେ କାଲି ଆମର କାନ୍ଧିଆ ବନେଇଥିଲୁ ସେ ଜାଗାକୁ ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ। ଆଉ ଆଜି କ'ଣ କ'ଣ ସବୁ କରାଯିବ ଆପଣମାନଙ୍କୁ ସବୁ ଦେଖେଇବି।
ଆଉ ଯଦି ଆମ ନୂଆ ଆସିବ ସେଥିରେ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେତେବେଳେ ନୂଆ ଭିଡ଼ିଓ ମୁଁ ଅପଲୋଡ଼୍ କରିବି ଆପଣମାନଙ୍କୁ ସର୍ବପ୍ରଥମ ଦେଖିବାକୁ ମିଳିବ। ଆଉ ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡ ମାନେ, ଆଜି ମଜାଳିଆ ବହୁତ ଜିନିଷ ଆପଣମାନଙ୍କୁ ସବୁ କିଛି ଦେଖାଇବି। ଯଦି ମୁଁ ଆପଣମାନଙ୍କୁ ନ ଦେଖାଇବି ତାହେଲେ ମୋତେ କହିବ ପାଟି କରିବ, ନହେଲେ ଯାହା କହିବା ତା କହିବ ପଛେ, ବାଡ଼ି ଠେଙ୍ଗା ଆଣି ପାରିବା ତ ବାଡ଼ି ପଛେ। ବୁଝିବୁଝିବି ପରିବାର ସବୁ ଯୋଜନା ଚାଲିଛି, ଚାଲିଛି।